ସେହି ବ୍ରତରେ ଲାଗିବ ଲକ୍ଷେ ଭାର ପଦ୍ମ ପୁଷ୍ପ। ସେଥିପାଇଁ ପିତାକୁ ମୁଁ ହୋଇଛି ନିର୍ଦ୍ଦେଶ ଲକ୍ଷେ ଭାର ପଦ୍ମ ପୁଷ୍ପ ଦେବା ପାଇଁ। ଯଦି ଏହା ନ ଦିଆଯାଏ ତାର ହୋଇବ ଶିରକମଳ ଛେଦନ। ନା ନା, ପିତାଙ୍କର ସତ୍ୟ ରକ୍ଷା କରିବାକୁ ହେବ। ସେହି ପଦ୍ମ ପୁଷ୍ପ ଅଛି କାଳିୟ ଗନ୍ଧରେ। କାଳିୟକୁ ଦମନ କରି ଆଣିବି ସେଠାରୁ ପଦ୍ମ ପୁଷ୍ପ। ତଥାପି ନ ଜାଣିପାରିଲା ମାମୁ କଂସ ମୁଁ